ଗାଁରେ ଦୁଇ ଦୁଇଟି ବସୁଧା ଟାଙ୍କି ଅଧପନ୍ତରିଆ ହୋଇ ପଡ଼ି ରହିଛି। ତଥାପି ନା ସ୍ଥାନୀୟ ପ୍ରଶାସନ ଏଠି ଦେଖୁଛି, ନା ସରକାର ଶୁଣୁଛନ୍ତି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଦେଖିବା ଏହି ଗ୍ରାମରୁ ସମ୍ପୂର୍ଣ୍ଣ ଖବର। ବିଜେଡି ସରକାର ଅପାରଗତାରୁ ପାଣି ପାଇଁ ଡହଳ ବିକଳ ଆଦିବାସୀ। ଆଦିବାସୀ ଇଲାକାରେ ବସୁଧା ଯୋଜନା ପ୍ରହସନ, ପିଇବା ପାଣି ପାଇଁ ଭୋଗୁଛନ୍ତି ଦୁର୍ଦ୍ଦଶା, ବଢ଼ୁଛି ଜନ ଆକ୍ରୋଶ, ନାହିଁ ପକ୍କା ରାସ୍ତା, ଏବେ ବି ଖଟିଆରେ ବୁହାଉଛନ୍ତି ରୋଗୀ। ସ୍ୱାଧୀନତାର ସାତ ଦଶନ୍ଧି, ସ୍ଥାୟୀ ସରକାରର ଚବିଶ ବର୍ଷର ଶାସନ, ତାପରେ ବି ରାଜ୍ୟରେ ଆଦିବାସୀଙ୍କୁ ଅଣଦେଖା। ନା ଅଛି ପକ୍କା ରାସ୍ତା, ନା ଅଛି ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା। ମୟୂରଭଞ୍ଜ ଜିଲ୍ଲା ଅଁଳାଜଡ଼ି ଗ୍ରାମ ପଞ୍ଚାୟତର ଡକଢିହା ଏବଂ ବନ୍ଧସାହି, ଏଠି ପ୍ରହସନ ପାଲଟିଛି ବସୁଧା ଯୋଜନା। ଗ୍ରାମରେ ଦୁଇ ଦୁଇଟି ବସୁଧା ଟାଙ୍କି ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିଲେ ସୁଦ୍ଧା ଟପାଏ ପାନୀୟ ଜଳ ପାଇଁ ଡହଳ ବିକଳ ଦୁଇଶହରୁ ଅଧିକ ଆଦିବାସୀ ପରିବାର। ପାଣି ଅସୁବିଧା, ଏଇ ଦୂରିଆରୁ ଆଣୁଛୁ, ଆର୍ ନାଇଁ ପାରିଲେ ହେବ। ପାଣି ସମସ୍ୟା ରହିଛି, 2 କିଲୋମିଟରରୁ ସକାଳୁ ଯାଉଛୁ, 20 ଜଣ 30 ଜଣ ଯାଇକି ପାଣି ନେଇକି ଆସୁଛୁ। ଇଆଡ଼େ ଅଛି ଗୋଟେ ଗାଧିଆଟା, ସେମିତି ହୁଏ ଅଳ୍ପ ପାଣି, ସେଇଠି ଗାଧୁଆ ବୁଡ଼ା ହୁଏ ସାର୍। ରୋଗ ହେଉଛି, ଝାଡ଼ା ବାନ୍ତି ହେଉଛି, ସେଠି ପାଣି ଦେଇନାହାନ୍ତି, ଅସୁବିଧା ହେଉଛି, ଆଉ ପାଣି ଦେଲେ ଭଲ ହୁଅନ୍ତା ସାର୍। ପାଣି ଆମର ଅସୁବିଧା, ରାସ୍ତା ଅସୁବିଧା, ନାଲିଆ ପାଣି ସାର୍ ସବୁ ପିଉଛନ୍ତି ଆମେ। 2 କିଲୋମିଟର ଏତିକି ଦୂରିଆରୁ ଆମର କୂଅ ଅଛି, ପଥର କୂଅ ଆମର, ଆଉ ନଳକୂଅ ତ ସବୁ ନାଲିଆ ପାଣି, ଆର କ'ଣ ଖାଇବା ଆମେ, କ'ଣ ସେମିତି ଆମେ ଖାଇତେ ହେଉଛି ନା ପାଣିଟା ତ। ଆମର ପାଣି ଆର ରାସ୍ତା ଠିକ୍ ହେବାର ପାଇଁ ଆମର କହୁଛନ୍ତି ଆମେ। ଉପରପକ୍ଷରେ ଗାଁକୁ ଯିବା ପାଇଁ ପକ୍କା ରାସ୍ତାଟିଏ ମଧ୍ୟ ନାହିଁ, କେଉଁଠି ପଥର ବାହାରି ପଡ଼ିଛି ତ, ଆଉ କେଉଁଠି ବଡ଼ ବଡ଼ ଗାତ। ବର୍ଷା ଦିନରେ ରୋଗୀକୁ ଖଟିଆରେ 1 କିଲୋମିଟର ବହିବାକୁ ପଡ଼େ କହିବା ସହ ଏଥର ସରକାର ପରିବର୍ତ୍ତନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଆମ ଗାଁରେ ପାଣିର ଅସୁବିଧା, ତାପରେ ରାସ୍ତାର ବି ଅସୁବିଧା, ଆଉ ଟାଙ୍କି ତ ଯାହା ତିଆରି ହେଇଛି ହେଇଛି, ଏଠି ଗତ ବର୍ଷ ତିଆରି ହେଇଛି, ଆଉ ପାଣି ଜମା ଦେଉନାହାନ୍ତି। ଆଉ କିଏ ଯଦି ପେସେଣ୍ଟ ବି ହେଇଗଲା ସେଇଟାରେ ବି ଅସୁବିଧା, ଗାଡ଼ି ଆମ୍ବୁଲାନ୍ସ କିଛି ଆସିବନି, ରାସ୍ତା ଖରାପ। ଆମ ଗାଁରେ ପାଣିର ଅସୁବିଧା ବହୁତ ଦିନ ହେଲା, ଆମ ଗାଁରେ ଟାଙ୍କି ବସାଯାଇଛି ଏବଂ ପାଚେରୀ ଭାଙ୍ଗି ଯାଉଛି, ଆଉ ସବୁ ଟାଙ୍କି ବି ଭାଙ୍ଗି ଯାଉଛି, ଆଉ ପାଇପ୍ ଏମିତି ତୁଫି ଦିଆହେଇଛି, ସେଇଟା ବି କଳଙ୍କି ହେଇକରି ରହିଯାଇଛି। ସରକାର ଆମକୁ ପାଣି ଦେଉନି, ସେଥିପାଇଁ ଆମେ ସରକାର ଉପରେ ସରକାରଙ୍କୁ ଦୋଷ ଦେଉଛୁ। ଅସୁବିଧାକୁ ଯଦି ଆମର ସୁବିଧା ନ କରି ଦିଆଯାଏ ତାହେଲେ ଆମେ ସରକାର ଚେଞ୍ଜ କରିବୁ। ବହୁତ ସମସ୍ୟା ଆଜ୍ଞା, ପ୍ରଥମ ସମସ୍ୟା ହେଉଛି ପାଣି, ପାଣି ଟୋପାଏ ପାଇଁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବସୁଧା ଜଳ ପାଇଁ ଦୁଇଟା ସାହିରେ ଟାଙ୍କି ବସିଛି, ତଥାପି ବର୍ତ୍ତମାନ ସୁଦ୍ଧା ପାଣି ଘର ଘରକୁ ପହଞ୍ଚିପାରିନି। ବର୍ଷେ ହେଲା ବସୁଧା ଟାଙ୍କି ସମ୍ପୂର୍ଣ୍ଣ ହୋଇଛି, ତଥାପି ପାଣି ପହଞ୍ଚିନି ଘରକୁ। ଆଜ୍ଞା, ନିହାତି ଅଣଦେଖା କରାହେଉଛି, ଆମେ ସେଥିପାଇଁ ଆମେ ଗାଁ ଲୋକ ସମସ୍ତେ ଏକତ୍ରିତ ହୋଇକି ଗୋଟେ ଶପଥ ଗ୍ରହଣ କରିଛୁ, ଏଥର ନୂଆ ସରକାର ଗଠନ କରାଯିବ, ମାନେ 25 ବର୍ଷ ସରକାରକୁ ବଦଳ କରାଯିବ। ଏହି ପରିପ୍ରେକ୍ଷୀରେ ଆଜି ଆମେ ଏହି ଗାଁରେ ଆସି ପହଞ୍ଚିଥିଲୁ ଏବଂ ସେମାନେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି କହିଛନ୍ତି, ଏଇଥର ଯଦି ପାଣି ସୁବିଧା ସେମାନଙ୍କୁ ଯୋଗାଇ ଦିଆ ନଗଲା ତାହେଲେ ଆଗାମୀ ନିର୍ବାଚନରେ ନୂତନ ସରକାର ଗଠନ କରିବେ ବୋଲି ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।